ଆରନ୍ ଜୟ ଜଗନ୍ନାଥ ଆଣ୍ଡ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଗୋଟେ ବ୍ଲଗକୁ। ତ ଆଜି ବେସିକାଲି ମୁଁ ଗୋଟେ ବଡ଼ ରାଇଡ଼ରେ ଯାଉଛି, ରାଇଡ଼ ନାହିଁ ଗୋଟେ ପର୍ସନାଲ କାମରେ ଯାଉଛି। ତ ବାଟରେ ପାହାଳ ପଡ଼ିଲା, ସେଠି ଟିକେ ମିଠା ଖାଇବା, ତା ଗୋଟେ ଗୋଟେ ସୁଟ୍ କରିଦେବା, ଆସନ୍ତୁ ଦେଖିବା। ଛେନାପୋଡ଼ ସବୁ ଅଛି କିଲୋ 200। ଇଏ କଣ କିଲେ ନେଖା ଅଛି ନା କମ ଅଛି? ଆଉ ଆର ଅଧା ମାନେ ଛୋଟ କିଛି ହବନି ନା? ଇଏ ସବୁ ଯୋଉ ଏଗୁଡା ଛେନା ଅଛି, ଇଏ କେତେ କେଜି? 150, ଗୋଟେ କେଜି 150। ମାନେ ଦେଖୁଥିଲେ ଏଠି ମିଠା 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, ଆଉ ରସଗୋଲା ତ ମୁଁ ପାଖାପାଖି 300 ଟଙ୍କାରେ ନେଉଛି। ତ କିଛି ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ ଅଛି, ଆଉ ତାପରେ ଦେଖୁଛି ଯଦି ଆଉ ଛେନାପୋଡ଼ ଗୋଟେ କେଜି 200 ଲେଖା, ଆଉ ଛେନା ଗଜା ଯେଉଁ ଅଛି ସେ ଗୋଟେ କେଜି କି 150 ଟଙ୍କା ଲେଖା। ତ ଆପଣମାନେ ଆସନ୍ତୁ, ଏଇଟା ପାହାଳକୁ ସମସ୍ତେ ଆଗା ଜାଣିଥିବେ, ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା ପାହାଳ, ଯେଉଁଟାକି ବିଟୱିନ୍ ଭୁବନେଶ୍ୱର ଆଣ୍ଡ କଟକ ହାଇୱେ ସାଇଡ଼୍ରେ ହିଁ ପଡ଼େ। ତ ବେସିକାଲି ମୁଁ ଯେଉଁ ଅଛି ଆମର ହାଇୱେର ହାର୍ଲେ ଡେଭିଡସନ୍ ଶୋରୁମ୍ ଅଛି ସେଇ ପାଖରେ ହିଁ ଅଛି, ଆଉ ତା ପାଖରେ ସାଙ୍ଗରେ ବାବା ବି ଅଛନ୍ତି। ତ ଏଇ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ, କ୍ଷମା କରିବେ, ବହୁତ ମାନେ ପ୍ରେସରାଇଜ୍ ଅଛି କାମର, ବଡ଼ ଭିଡ଼ିଓ କରିହେଉନି। ତ ଛୋଟ ଭିଡ଼ିଓଟା ଏଇଟା ଦେଖନ୍ତୁ, ମୁଁ ଯାଉ କିଛି ଟେଷ୍ଟ କରି ତାପରେ ମୁଁ ରିଭ୍ୟୁ ଦେଉଛି। ମାନେ ଦେଖିପାରୁଥିବେ ମୁଁ ଏବେ 2ଟା ରସଗୋଲା ମଗେଇଛି ଖାଇବା ଲାଗି, ତ ସେ ରସଗୋଲାକୁ ଖାଇବା ଆଉ କହୁଛି ଟେଷ୍ଟ କେମିତି ଅଛି। ରସଗୋଲା କିଆ ସରିଲା, ଏବେ ଛେନାପୋଡ଼ ଟାଇମ୍, ତ ତାକୁ ବି ଟେଷ୍ଟ କରୁଛି ଆଉ କହୁଛି କେମିତି ଲାଗୁଛି। ଏବେ ଖାଇଦେଲି ଆଉ ଏବେ ଟାଇମ୍ ଆସୁଛି ଯିବାର। ତ ଯେଉଁ ଟେଷ୍ଟ ଥିଲା ରସଗୋଲା ଛେନାପୋଡ଼ ବହୁତ ବଢ଼ିଆ ଥିଲା। ତ ଆପଣମାନେ ପ୍ରାୟତଃ ସମସ୍ତେ ଟେଷ୍ଟ କରିଦେବେ, ଯଦି ଟେଷ୍ଟ କରୁନାହିଁ ଟେଷ୍ଟ କରନ୍ତୁ। ତ ଆଶା କରିବି ଭିଡ଼ିଓଟି ଆପଣ ବହୁତ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ବହୁତ ଛୋଟ ଭିଡ଼ିଓ, ତ ଆଗରୁ କ୍ଷମା ମାଗି ଦେଉଛି। ବାଏ ବାଏ, ଲଭ୍ ୟୁ, ଜୟ ଜଗନ୍ନାଥ।